ସାଙ୍ଗମାନେ, ମଟନ୍ କଷା ହେବ ତ ତେଜପତ୍ର ଗଛରୁ ଆମେ ପତ୍ର ତୋଳି ଆଣିଲେ ଆଉ ଟିକେ ଧୋଇଦେବା। ଦେଖନ୍ତୁ, ଆମେ ଧୋଇ ଦେଉଛେ ବର୍ତ୍ତମାନ। ଆଉ ଧୋଇ ସାରିଲା ପରେ ତେଲ ଗରମ ହେଲା ପରେ ଆମର ଗୋଟା ଗରମ ମସଲା ପଡ଼ିଗଲା। ଏବେ ତେଜପତ୍ର ବି ପଡ଼ିଯାଇଛି। ତାପରେ ଆମେ ପିଆଜ ପକାଇଦେବା। ପିଆଜ ପକାଇଦେଲେ 1.5 କେଜି ମଟନ୍ କଷା ହେବ ସାଙ୍ଗମାନେ। ତ ଦେଖନ୍ତୁ, ନୂଆ ବର୍ଷର ଫିଷ୍ଟ ଜଙ୍ଗଲ ଭୋଜି। ତ ବର୍ତ୍ତମାନ ଆମର ତେଲ ଗରମ ହେଲା, ଗୋଟା ଗରମ ମସଲା ପକାଇଦେଲେ, ତାପରେ ଆମେ ତେଜପତ୍ର ପକାଇଦେଲେ, ତାପରେ ପିଆଜ ପଡ଼ିଛି। ତ ପିଆଜ ଟିକେ ଭଜା ହେଇଗଲା ପରେ ଆମେ କଞ୍ଚା ଲଙ୍କାକୁ ପକାଇବା। ତ ପିଆଜ ଏବେ ଭଜା ଚାଲିଛି। ଦେଖନ୍ତୁ, ପିଆଜ ଭଜା ସରିଲା ପରେ ଆମେ କଞ୍ଚା ଲଙ୍କା ପକାଇବା। ତ ପ୍ରାୟ ଆମର ପିଆଜ ଭଜା ହେଇ ଆସିଲାଣି କିଛି, ଏବେ କଞ୍ଚା ଲଙ୍କା ପକାଇବା। ତ କଞ୍ଚା ଲଙ୍କା ପଡ଼ିଗଲା ସାଙ୍ଗମାନେ। ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ରସୁଣ ପକାଇବା। ସାଙ୍ଗମାନେ, ଦେଖନ୍ତୁ, ଭଜା ଚାଲିଛି ବର୍ତ୍ତମାନ, ମସଲା କଷା ଚାଲିଛି। ଲଙ୍କା ଟିକେ ଭଜା ହେଇଯାଉ। କଞ୍ଚା ଅଂଶ ଟିକେ ଚାଲିଗଲା ପରେ ଆମେ ରସୁଣଟାକୁ ପକାଇବା। ପିଆଜ ବି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ରସୁଣ ଆମେ ପକାଇଦେବା। ଦେଖନ୍ତୁ, ରସୁଣ ପଡ଼ିଯାଇଛି। ରସୁଣକୁ ବି ଭାଜିବା। ବର୍ତ୍ତମାନ ରସୁଣ ଭଜା ଚାଲିଛି। ରସୁଣ ଟିକେ ଗୋଲ୍ଡେନ୍ କଲର୍ ହେବା, ଟିକେ ଭାଜି ହେଲା ପରେ, କିଛିଟା ଭାଜି ହେଇଗଲା ପରେ ଆମର ଅଦା ପଡ଼ିବ। ତ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ରସୁଣକୁ, ତାପରେ ଅଦା ପକାଇବା। ଅଦାଟା ଯଦି ପୂର୍ବରୁ ଆମେ ପକାଇ ଦେଉଛେ, ତାହେଲେ ଲାଗିଯିବ। ତେଣୁ ଅଦାଟା ଟିକେ ପରେ ପକାଇବା। ରସୁଣଟା ବି ଆମର ଟିକେ ଭାଜି ହେଇଯାଉ। ଗୋଲ୍ଡେନ୍ କଲର୍ ଆସିଲା ପରେ ଯାଇକିରି ରସୁଣଟା, ତାପରେ ଆମେ ଅଦା ପକାଇବା। ତ ସାଙ୍ଗମାନେ, ଦେଖନ୍ତୁ, ଏବେ ଭଜା ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ରସୁଣଟା ବି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ତ ଅଦା ବି ପଡ଼ିଗଲା। ଦେଖନ୍ତୁ, ଠିକ୍ ସେ ଚଲେଇବା। ଅଦା ପଡ଼ିଛି, ନହେଲେ କରେଇରେ ଲାଗିଯାଇପାରେ। ନର୍ମାଲ ନିଆଁରେ ଭାଜିବା, ବେଶୀ ଆଞ୍ଚ ବି ଦେବାର ନାହିଁ। ନର୍ମାଲ ଆଞ୍ଚରେ ତାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ଅଦା ବି ଭଜା ହେଇ ଆସିଲାଣି। ତ ବର୍ତ୍ତମାନ ଦେଖନ୍ତୁ କେମିତି ଭଜା ହେଉଛି। ତ ନୂଆ ବର୍ଷ ପାଇଁ ଏବେ ଲଙ୍କା ଗୁଣ୍ଡ ପଡ଼ିଯାଇଛି। ଆପଣ ଦେଖିପାରୁଥିବେ, ଲଙ୍କା ଗୁଣ୍ଡ ପକା ହେଲା। ଲଙ୍କା ଗୁଣ୍ଡଟା ଆମର ତେଲରେ ହିଁ ପକା ହେଇଛି, ମାନେ ପାଣି ଦିଆ ହେଇନି। ତେଲରେ ସବୁ ଭାଜି ହେଇସାରିଲା ପରେ ହିଁ ଆମେ ଲଙ୍କା ଗୁଣ୍ଡ ପକେଇଲେ, ପାଣି ବିଲକୁଲ ଦିଆ ହେଇନି। ବର୍ତ୍ତମାନ ହଳଦୀ ଗୁଣ୍ଡ ପକେଇବି ମୁଁ। ଦେଖନ୍ତୁ, ହଳଦୀ ଗୁଣ୍ଡ ବି ପଡ଼ିଲା। 1.5 କେଜି ମାଂସରେ ଆମେ 5 ଟଙ୍କାରେ ଯେଉଁ ମିଳେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ବର୍ତ୍ତମାନ ଆମେ ଜିରା ଗୁଣ୍ଡ ପକେଇଲେ। ଜିରା ଗୁଣ୍ଡ ବି ସବୁ 5 ଟଙ୍କିଆ ପ୍ୟାକେଟ୍ ହିଁ ପଡ଼ିଛି। ଆଉ ପକେଇ ସାରିଲା ପରେ ତେଲରେ ସବୁ ମସଲା ଗୁଡ଼ା ଭାଜି ହେଲା ପରେ ଆମେ ଟିକେ ପାଣି ଦେଇଦେଲେ। ଆଉ ପାଣିରେ ବର୍ତ୍ତମାନ ଯେତେ ମସଲା ଦିଆହେଇଛି, ସମସ୍ତଙ୍କୁ ଆମେ ମେଲ୍ଟ କରିବା, ସିଝେଇକି ତାକୁ ମେଲ୍ଟ କରିଦେବା। ତ ଆମର ପାଣି ଦେଇକି ବର୍ତ୍ତମାନ ଫୁଟୁଛି। ଦେଖନ୍ତୁ, ଫୁଟି ସାରିଲା ପରେ ମେଲ୍ଟ ହେଇଯିବ ମସଲାଟା। ମେଲ୍ଟ ହେଲା ପରେ ଆମେ ଟିକେ ଚଟପଟିଆ ଲାଗିବା ପାଇଁ ଗୋଲମରିଚ ଗୁଣ୍ଡ ବି ପକାଇବା। ତ ସାଙ୍ଗମାନେ, ଦେଖନ୍ତୁ, ମସଲା କେମିତି କଷା ହେଇଗଲାଣି। ତ ବର୍ତ୍ତମାନ ଆମେ ଗୋଲମରିଚ ଗୁଣ୍ଡ ପକାଇଦେବା। ଆଉ ଏଇଟା ପକାଇଲେ ଟିକେ ଚଟପଟିଆ ଟେଷ୍ଟ ଆସିବ। କଞ୍ଚା ଲଙ୍କା ପଡ଼ିଛି, ତେଣୁ ଦେଖିକି ପକାଇବେ। ତ ବର୍ତ୍ତମାନ ଆମର ମଟନ୍ ପକାଇଦେବା। ମସଲା କଷାରେ ମସଲା ପୁରା ରେଡ଼ି ହେଇଛି କଷି ହେଇକି। ତ ଦେଖନ୍ତୁ, 1.5 କେଜି ମଟନ୍ ପଡ଼ିବ। ଆଉ ପ୍ରଥମେ ଧୋଇକି ପକାଇବା। ଦେଖନ୍ତୁ, ଧୋଇ ଦେଉଛେ ଆମେ। ତ ମଟନ୍ କଷିବେ ସାଙ୍ଗ, ନିହାତି ସାଙ୍ଗମାନେ ଘଣ୍ଟାରୁ ଦେଢ଼ ଘଣ୍ଟା କଷିବେ, ସିଝିଯିବ ମାଂସ। ତ ଆମର ପାଖାପାଖି ଦେଢ଼ ଘଣ୍ଟା କଷିଥିଲେ, ପୁରା ପରଫେକ୍ଟଲି ସିଝିଥିଲା। ସାଙ୍ଗମାନେ, ଏଇଭଳିଆ ଆପଣ ବି ବଣଭୋଜି କରିକି ଖାଆନ୍ତୁ, ଦେଖିବେ ବହୁତ ହି ମଜା ଲାଗିବ। ତ ମଟନ୍ ତ ସମସ୍ତେ ଖାଉଥିବେ, କିନ୍ତୁ ଜଙ୍ଗଲରେ ଗୋଟେ ଭୋଜି କରିକି ଖାଇବା, ତା'ର ମଜା ଟିକେ ଅଲଗା ଅଛି। ତ ତ ନୂଆ ବର୍ଷରେ ଆମେ ଏଇଭଳିଆ ଭାବରେ ପିକନିକ୍ କରିଥିଲେ, ଏଇଭଳିଆ ଭାବରେ ଆମେ ମଟନକୁ ରୋଷେଇ କରିକି ଖାଇଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ମାଂସ ସବୁ ପଡ଼ିସାରିଛି ଆଉ କଷି ହେବା ପାଇଁ ବର୍ତ୍ତମାନ ରେଡ଼ି। ତ ଆମେ ବର୍ତ୍ତମାନ ତାକୁ କଷିବା। ତ ଲୁଣ ପକାଇଦେଲେ। ଦେଖନ୍ତୁ, ନର୍ମାଲ ଆଞ୍ଚରେ ଏହାକୁ କଷିବା। ତ ବର୍ତ୍ତମାନ ଲୁଣ ପକାଇଲେ କ'ଣ ହେବ ସାଙ୍ଗମାନେ, ଯେତେ ଆଇଁଷିଆ ପାଣିଟା ଥିବ ତାକୁ ବାହାର କରିଦେବ, ଆଉ ବାହାର କରିଦେଲା ପରେ ଯେଉଁ ପାଣିଟା ଶୁଖିଯିବ, ସେତେବେଳକୁ ଯାଇକି ଆମେ କଷିବା ପାଇଁ ପାଣି ଦେବା। ତ ସେଇଟା ନର୍ମାଲ ପାଣି ଦେବା, ଯେଉଁଟାକି ଆମର ଖାଲି କଷା ହେବା ପାଇଁ। ତ ବର୍ତ୍ତମାନ ଆମେ ଟିକେ ଘୋଡ଼େଇ ଦେବା, ୟାର ଯେଉଁ ଆଇଁଷା ପାଣିଟା ସବୁ ବାହାରିଯାଉ, ଲୁଣଟା ପଡ଼ିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ତାକୁ ଘୋଡ଼େଇ ଦେଲେ, ଆଉ ନିଆଁ ବି ଆମର ନର୍ମାଲ ଆଞ୍ଚରେ ଅଛି। ତ ଘୋଡ଼େଇକି ବର୍ତ୍ତମାନ ଆଉ ଥରେ ଟିକେ ତାକୁ ଲାଗୁଛି ଦେଖିଦେବା। ଚାରି ସାଇଡ଼ରୁ ଖୋସଣିଟିକୁ ଭଲ ଭାବରେ ଚଲେଇବା, ତ ଯେମିତି ନ ଲାଗେ। ଦେଖନ୍ତୁ, ଆଳୁ ପଡ଼ିବ ଆଉ ଟମାଟୋ ଚଟଣି ହେବ। ତ ଆଳୁ ଆମର କାଟିକି ଧୋଇକି ରଖିଛେ, ଆଉ ମଟନ୍ କଷା ଚାଲିଛି। ସାଙ୍ଗମାନେ, ଦେଖିବେ ଭଲ ଯେମିତି ନ ଲାଗେ। ଲାଗିଲେ ମାଂସର ଟେଷ୍ଟ ଚାଲିଯିବ, ବାସ୍ନା ଟିକେ ପୋଡ଼ା ପୋଡ଼ା ବାସ୍ନା ହେବ। ତେଣୁ ଯେମିତି ମାଂସ ନ ଲାଗେ, ମସଲା ନ ପୋଡ଼େ, ସେଇ ଅନୁସାରେ କଷିବେ। ଦେଖନ୍ତୁ, ବର୍ତ୍ତମାନ ଆମର ମିଟ୍ ମସଲା ପଡ଼ିଯାଇଛି, ଆଉ ମିଟ୍ ମସଲା ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ସବୁ 5 ଟଙ୍କିଆ ପ୍ୟାକେଟ୍ରୁ ପଡ଼ିଛି, ଅଧିକା କିଛି ପକା ହେଇନି 1.5 କେଜି ମଟନରେ, ଆଉ ବହୁତ ହି ଟେଷ୍ଟ ଲାଗୁଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଆମର କେମିତି କଷା ଚାଲିଛି। ତ ମିଟ୍ ମସଲା ପଡ଼ିଯାଇଛି। ସାଙ୍ଗମାନେ, ଆପଣ ବି ଏଇ ପ୍ରୋସେସ୍ରେ କରିବେ, ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ, ଏଇଠି ଆମର କୂଅଟେ ଅଛି, ଏଇ କୂଅରୁ ଆମେ ପାଣି ଉଠାଉ। ଦେଖନ୍ତୁ, ଆମ୍ବ ଗଛ, ଏଇଟା ତେଜପତ୍ର ଗଛ, ମୁଁ ବହୁତ ଭିଡ଼ିଓରେ ଦେଖିଛି। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ମଟନ୍ କଷା ଚାଲିଛି। ଏଇଭଳିଆ ଭାବରେ ଆପଣ ବି ମଟନ୍ କଷନ୍ତୁ। ଦେଖନ୍ତୁ, ମଟନ୍ଟା କେମିତି ଭଜା ଚାଲିଛି। ଭଜା ହେଲା ପରେ ଯାଇକି ଆମେ ପାଣି ଦେବା। ତ ବର୍ତ୍ତମାନ ଯେଉଁ ହେଇଛି, ମାନେ ପାଣି ଟିକେ ଦେଇଦେଲେ ମଟନ୍ଟା, ମାନେ ଆଇଁଷିଆ ପାଣିଟା ଯେତିକି ଥିଲା ସେଇଟା ବାହାରିକି ବର୍ତ୍ତମାନ ସରିଯାଇଛି, ଆଉ ଆମେ ଆଉ କିଛି ପାଣି ପକାଇବା, ଯେଉଁଟାକି କଷା ହେବା ପର୍ଯ୍ୟନ୍ତ ଯିବ, ଯେଉଁଟା ଖାଇବା ଲାଇକ୍ର ହେଇପାରିବ, ମାନେ କଷା କାଢ଼ିକି ଟେଷ୍ଟ କରିବା ଲାଇକ୍ର ହେଇପାରିବ। ତ ବର୍ତ୍ତମାନ ଦେଖନ୍ତୁ, କିଛି ଆମେ ପାଣି ଦେଇଛେ, ଆଉ କିଛି ପାଣି ଦେବା। ଦେଖନ୍ତୁ, ଏବେ ଆମେ ପାଣି ଦେଲେ, ଏଇଟା ଆମର କଷା କାଢ଼ିବା। ଏଇ ପାଣିଟା ପୁରା କମିଗଲେ ଟେଷ୍ଟ କରିବା ପାଇଁ ଆମେ କିଛି କଷା କାଢ଼ିକି ଟେଷ୍ଟ କରିବା। ତ ପିଲାମାନେ ଆମର ଗାଧେଇକି ପଳେଇ ଆସିଲେ। ଦେଖନ୍ତୁ, ପାଣି ଏଇଠି ପ୍ୟାକେଟ୍ ପେଟି ଗୋଟେ ଆଣା ହେଇଛି। ତ ବର୍ତ୍ତମାନ କଷା ଚାଲିଛି। ଏ ପାଣି ସବୁ ଅଣ୍ଟିଗଲା ପରେ ଆପଣମାନେ ଦେଖିବେ କଷା ହେଇଯିବ। ତାପରେ ବର୍ତ୍ତମାନ ଆମର ଗରମ ମସଲା ଟିକେ ପଡ଼ିଯାଉଛି। ତ ଗୋଟା ଗରମ ମସଲା ବି ଦେଇଥିଲେ ଆମେ, ତ ଗୁଣ୍ଡ ଗରମ ମସଲା ବି ଟିକେ ପକାଉଛେ, ଆଉ ଟିକେ ଟିକେ ଚଲେଇଦେବା ଚାରି ସାଇଡ଼ରୁ। ଆଉ କଷା ହେଲା ପରେ ମୁଁ କାଢ଼ିକି ଆପଣମାନଙ୍କୁ ଟେଷ୍ଟ କରିକି ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆଉ ଥରେ ଆମେ ଢାଙ୍କିଦେବା, କଷା ହେବ। ତ ନ ଢାଙ୍କିଲେ ଜଲ୍ଦି ସିଝିବନି, ତ ତେଣୁ ଆମେ ଘୋଡ଼େଇ ଦେଲେ। ତ ଦେଖନ୍ତୁ, ଘୋଡ଼ା ହେଇକି ଅଛି, ଆଉ ଆମର ମାଂସ ସିଝୁଛି। ତ ବର୍ତ୍ତମାନ ଆମେ ଉଠେଇଦେଲେ, ଦେଇକି ଟିକେ ଚଲେଇବା। ଯଦି ଲାଗୁଥିବ ତାହେଲେ ଆମେ ଚାରି ସାଇଡ଼ରୁ ଟିକେ ଭଲକି ଚଲେଇଦେବା, ଯେମିତି ନ ଲାଗେ। ମାଂସ ଯଦି ଲାଗିଯାଉଛି ତାହେଲେ ତାର ଟେଷ୍ଟ ହିଁ ଗଲା। ତେଣୁ ଚେଷ୍ଟା କରିବେ ଯେମିତି ନ ଲାଗେ। ତ ଆମର ବହୁତ ସୁନ୍ଦର ଭାବରେ କଷା ଚାଲିଛି, ବହୁତ ହି ଟେଷ୍ଟ ଲାଗିବ। ତ ମୁଁ ଟେଷ୍ଟ କଲି ଯେତେବେଳେ, ବହୁତ ହି ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଏଇଭଳିଆ ଭାବରେ ବାହାରେ ରୋଷେଇ କରିକି ଖାଆନ୍ତୁ ନୂଆ ବର୍ଷରେ କିମ୍ବା ଅନ୍ୟ ଦିନରେ। ତ ବହୁତ ହି ଟେଷ୍ଟି ଲାଗିବ। ଆଉ ମଟନ୍ଟା ନିହାତି ଟାଇମ୍ ଲାଗୁଛି କଷିବା ପାଇଁ। ଅଲଗା କିଛି ହେଇଥିଲେ ଟିକେ ଜଲ୍ଦି ହେଇଥାନ୍ତା। ମଟନ୍ଟା ମ୍ୟାକ୍ସିମମ୍ ଘଣ୍ଟେରୁ ଏବଭ୍ 1.5 ଘଣ୍ଟା ସମଥିଙ୍ଗ ଲାଗିବ। ତ କଷା କାଢ଼ା ହେଇକି ଦେଖନ୍ତୁ, ଆଳୁ ପକାଇଦେଲେ। ଆମେ ଟେଷ୍ଟ କରିବା ପାଇଁ କିଛି ଆମେ କାଢ଼ି ରଖିଛେ। ଦେଖନ୍ତୁ, ଏଇଟା ତ ଆମେ ଟେଷ୍ଟ କରିବା ବର୍ତ୍ତମାନ। ଆଉ ଆଳୁ ପଡ଼ିଯାଇଛି। ଆଉ ଏଠି ଆମର ଜଣେ ଭାଇ, ସିଏ ଟମାଟୋ ଚଟଣି ବନାଉଛନ୍ତି। ଆଉ ବର୍ତ୍ତମାନ ଆମର ତରକାରୀ ବି ହେଇ ଆସିଲାଣି। ତ ଦେଖନ୍ତୁ, ଆମର ଧନିଆ ପତ୍ର ପକାଇଦେଲେ। ଆଉ କିଛି ସମୟ ଫୁଟିଲା ପରେ ଆମେ ଓହ୍ଲେଇବା ଆଉ ଖାଇବା। ତ ଦେଖନ୍ତୁ, ଚଟଣି ବନା ହେଲା, ଟମାଟୋ ଚଟଣି। ଚଟଣିଟା ବହୁତ ହି ଟେଷ୍ଟ ଲାଗୁଥିଲା, ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ଟମାଟୋ। ତ ଆମର ବର୍ତ୍ତମାନ ରୋଷେଇ ସରିଯାଇଛି ମଟନ୍। ଦେଖନ୍ତୁ କେମିତି ଦେଖାଯାଉଛି ମଟନ୍ଟା ରୋଷେଇ ହେଇ ସାରିଲା ପରେ। ତ ଆମର ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ଭାତ ବଢ଼ା ଚାଲିଛି, ମଟନ୍ ବି ଏପଟେ ବାଢ଼ୁଛନ୍ତି ରାଜୁ ଭାଇ। ପ୍ରଥମେ ଆଳୁ ବାଢ଼ୁଛନ୍ତି, ତାପରେ ମଟନ୍ ଦେବେ। ଦେଖନ୍ତୁ, ଆଳୁଟା ନିହାତି ପଡ଼ିବା ଦରକାର ମାଂସରେ, ବହୁତ ହି ଟେଷ୍ଟ ଲାଗେ। ଆପଣ ମାଂସ ଛାଡ଼ିଦେବେ ପଛେ, ଆଳୁ ଖୋଜିକି ଖାଇବେ। ଆଳୁ ପଡ଼ିଥିଲେ ବହୁତ ହି ଟେଷ୍ଟ ଲାଗେ। ଯଦି ଆପଣଙ୍କୁ ଭଲ ଲାଗେ ଆଳୁ ତ ପକାନ୍ତୁ, ଯଦି ଭଲ ଲାଗେନି ତ ନ ପକାଇଲେ ବି ଚାଲିବ, ସେମିତି କିଛି ନାହିଁ। ତ ଆମର ପିଲାମାନେ ଟିକେ ଆଳୁ ପ୍ରତି ବେଶୀ ଲୋଭ, ତେଣୁ ଆଳୁ ପକାଇବା କହିଲେ। ମଟନ୍ ହେଲା, ତେଣୁ ଆମେ ସାରୁ ଦେଲେନି, ଆଳୁ ଦେଇଛେ। ଆଉ ଯଦି ଦେଶୀ କୁକୁଡ଼ା ହେଇଥାନ୍ତା କିମ୍ବା ବ୍ରଏଲର୍ କୁକୁଡ଼ା ହେଇଥାନ୍ତା, ତାହେଲେ ଆମେ ସାରୁ ଦେଇଥାନ୍ତେ। ଯେହେତୁ ମଟନ୍ କଲେ, ତେଣୁ ଆମେ ଆଳୁ ପକାଇଲେ। ତ ସାଙ୍ଗମାନେ, ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର। ତ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ବାଢ଼ା ଚାଲିଛି ଆଉ ସାରିଲା ପରେ ଆମେ ଖାଇବା। ତ ବର୍ତ୍ତମାନ ମୁଁ ଖାଉଛି ଦେଖ। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ପୁରା ରେଡ଼ି। ବର୍ତ୍ତମାନ ଟେଷ୍ଟ କରିବା ମଟନ୍ ଭାତ। ମୋତେ ବହୁତ ହି ଟେଷ୍ଟି ଲାଗୁଥିଲା, ଖାଉଥିଲି। ତ ଦେଖନ୍ତୁ, ମୁଁ ଏବେ ଟେଷ୍ଟ କରୁଛି ଆଉ ଥରେ। ମଟନ୍ଟା ଭଲ ଭାବରେ ସିଝିଛି, ବହୁତ ହି ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଏଇଭଳିଆ ରୋଷେଇ କରିକି ଖାଇବେ ବଣଭୋଜି, ତ ବହୁତ ହି ଟେଷ୍ଟ ଲାଗିବ। ଏଇ ମଟନ୍ ଏକ ନମ୍ବର, ଜବରଦସ୍ତ, ବହୁତ ହି ଟେଷ୍ଟ ଲାଗୁଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.